35 ବର୍ଷ ହେବ ଘଡ଼ାଇ ପରିବାର ପାଖରେ ସୁକିନ୍ଦା, ଆଉ ଯାହାର ପରିଣାମ ହେଉଛି ନଗଢ଼ା। ବିକାଶ ବାଟଫଣା ଲୋକଙ୍କ ପାଖରେ ପହଞ୍ଚୁନି ମୌଳିକ ସୁବିଧା। ବାପାଙ୍କ ପରେ 10 ବର୍ଷ ହେବ ବି ସୁକିନ୍ଦାବାସୀ ପ୍ରୀତିରଞ୍ଜନ ଘଡ଼ାଇକୁ ଗାଦିରେ ବସାଇଥିଲେ ବି ପରିଣାମ ସେମିତି କିଛି ମିଳିନି। ତଥାପି ଦଳ ପାଖରେ ଆଉ ବିକଳ୍ପ ନାହିଁ। ଘଡ଼ାଇ ଫ୍ୟାମିଲି ରିଜାଇମ୍ରେ ଆଉ ନୂଆ ନେତାଙ୍କୁ ସେମାନେ ବିଜେଡି ବ୍ୟାନରରେ ତିଷ୍ଠି ରହିବାକୁ ହିଁ ଦେଇନାହାନ୍ତି, ଯେଉଁଥିପାଇଁ ଏଥର ବି ପୁଣି ଥରେ ପ୍ରୀତିରଞ୍ଜନଙ୍କ ଉପରେ ଦଳ ଭରସା କରିପାରେ। ହେଲେ ସୁକିନ୍ଦାବାସୀଙ୍କ ମୌଳିକ ସମସ୍ୟାର ସମାଧାନ ହୋଇନଥିବାରୁ ଏଥର ନିର୍ବାଚନୀ ଗଣିତ ଏପଟ ସେପଟ ହୋଇଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତଥାପି ଘଡ଼ାଇ ଫ୍ୟାମିଲିର ଦବଦବା ସୁକିନ୍ଦାରେ କାଏମ ରହିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। 24 ନିର୍ବାଚନରେ ତ ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସପକ୍ଷରେ ସବୁ ପଞ୍ଚାୟତରେ ଲୋକଙ୍କର ଜନସମ୍ପର୍କ ବୃଦ୍ଧି ପାଉଛି। ଦିନକୁ ଦିନ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ହେବା ପରେ ଦିନକୁ ଦିନ ତାଙ୍କ ପ୍ରତି ଲୋକ ସମ୍ପର୍କ ବଢ଼ୁଛି, ପ୍ରତି ପଞ୍ଚାୟତରେ ତାଙ୍କର ସଂଗଠନ ଦିନକୁ ଦିନ ସୁଦୃଢ଼ ହେଉଛି। 2014 ସୁକିନ୍ଦାରେ ବିଜେପି ପଞ୍ଚମ ସ୍ଥାନରେ ରହି ଅମାନତ ହରାଇଥିଲା ସତ, ହେଲେ ତା ପରଠାରୁ ସ୍ଥିତି ବଦଳି ଯାଇଥିଲା। 2014 ବିଜେଡିରୁ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବେ ଲଢ଼ି 3 ନମ୍ବର ସ୍ଥାନରେ ରହିଥିବା ପ୍ରଦୀପ ବଳସାମନ୍ତଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ପ୍ରଦୀପ ବି ଆଶାନୁରୂପକ ପ୍ରଦର୍ଶନ କରିଥିବା ବେଳେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ କଡ଼ା ଟକ୍କର ଦେଇ 60,000ରୁ ଅଧିକ ଭୋଟ ହାତେଇଥିଲେ। ତେଣୁ ଏଥର ବି ସେ ଟିକେଟ୍ ନେବା ପାଇଁ ଫୁଲ୍ ଆଶାୟୀ। ଘଡ଼ାଇ ପରିବାର ବିରୋଧରେ ଲଗାତାର ଭାବେ ଗର୍ଜନ କରିବା ସହ ଲୋକଙ୍କ ମୌଳିକ ସମସ୍ୟାର କେମିତି ସମାଧାନ ହେବ ସେ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ପ୍ରଦୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ସମାଜର ତଳସ୍ତରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ବି ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏଥର ସୁକିନ୍ଦାଗଡ଼ରେ ପଦ୍ମଫୁଲ ଫୁଟିବା ନେଇ ସେ ଆଶାବାଦୀ। ସମସ୍ତେ ଲୋକ ଗୋଟିଏ ନାରା, ଆଜି ଆମେ ଆଉ ବାପ ପୁଅକୁ ଭୋଟ ଦେବୁ ନାହିଁ। ଏଠି ବିଜେଡ଼ି କି ଯେତିକି ଲୋକ ଅସନ୍ତୁଷ୍ଟ ହୋଇଛନ୍ତି ତାଠୁ ଅଧିକ ଅସନ୍ତୁଷ୍ଟ ହେଉଛନ୍ତି ଏ ପରିବାର ବା ଶାସନ ପାଇଁ। ସଂଗଠନ ଆମେ ପ୍ରତିଦିନ ଚଲାଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ସମସ୍ୟା ପାଖରେ ପହଞ୍ଚୁଛୁ, ଲୋକ ବିପଦରେ ପହଞ୍ଚୁଛୁ, ସମ୍ପଦରେ ପହଞ୍ଚୁଛୁ। ପୂଜା ପର୍ବାଣି, ଏକୋଇଶିଆ, ବାହାଘର କେଉଁଥିରେ ଦେଖିବେ, ଯିଏ ମୋତେ କାର୍ଡ଼ଟେ ଦେଇଥିବ କି ଫୋନ୍ କରି କହିଥିବ ମୁଁ ତା ଘର ପାଖରେ ପହଞ୍ଚୁ। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ଭାବରେ ଜୟଯୁକ୍ତ ହେବ। ସେବେଳେ କଂଗ୍ରେସର ସ୍ଥିତି ସଙ୍ଗୀନ। ପୂର୍ବରୁ ସୁକିନ୍ଦାରେ 2 ନମ୍ବରରେ ରହିଆସୁଥିବା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ 2019 3 ନମ୍ବରକୁ ଖସି ଆସିଥିଲେ। ସେବେ ପରଠାରୁ ସେ ବୋଧହୁଏ ନିର୍ବାଚନ ମଣ୍ଡଳୀରେ ସେମିତି ବଡ଼ ଧରଣର କାର୍ଯ୍ୟକ୍ରମ କରିନାହାନ୍ତି। ଦଳ ତାଙ୍କୁ ପଶ୍ଚିମବଙ୍ଗ ଦାୟିତ୍ୱ କିଛିଦିନ ଦେଇଥିବା ବେଳେ ଏବେ ସେ ରାଜଧାନୀ ଭୁବନେଶ୍ୱରରେ। ତେଣୁ ସୁକିନ୍ଦାରେ କଂଗ୍ରେସର ପକେଟ୍ ଭୋଟ ଧୀରେ ଧୀରେ ହରାଉଛି। ତଥାପି ମୈଦାନରେ ଲଢ଼େଇ ପାଇଁ ହୁଙ୍କାର ଭରିଛନ୍ତି ଶରତ। ଟିକେଟ୍ ମିଳିଲେ ସେ ପରିବର୍ତ୍ତନ ପାଇଁ ଫାଇଟ୍ କରିବେ ବୋଲି କହିଛନ୍ତି। ଯେତେବେଳେ ଲଢ଼ିବା ସମୟ ଆସିବ, ଯିଏ ଲଢୁଆ ଲୋକ ସେ କେତେବେଳେ ନିରବ ହୋଇକି ବସିପାରିବେ ନାହିଁ। ସେ ନିଶ୍ଚିତ ଭାବରେ ଲଢ଼େଇ ଆସିଲେ, ଲଢ଼େଇର ବାଜା ବାଜିଲେ, ବିଗୁଲ ବାଜିଲେ, ଯେଉଁମାନେ ଲଢ଼େଇ ଯାହାଙ୍କର ଅଭ୍ୟାସ ସେ ନିଶ୍ଚିତ ଭାବରେ ମୈଦାନକୁ ଓହ୍ଲାଇବେ। ମୁଁ ଏପର୍ଯ୍ୟନ୍ତ ଅବସର ନେଇନି, ମୁଁ ମୈଦାନରେ ଅଛି, ମୈଦାନରେ ମୁଁ ଲଢ଼ିବି। ଯେଉଁ ପ୍ରକାର ଲଢ଼େଇ ହେବ ସେ ଲଢ଼େଇର ସମ୍ମୁଖୀନ ହେବା ପାଇଁ ମୁଁ ପ୍ରସ୍ତୁତ। ଗୋଟିଏ ପଟେ ଦୁର୍ବଳ କଂଗ୍ରେସ, ଅନ୍ୟପଟେ ବିଜେଡି ଉପରେ ଅସନ୍ତୁଷ୍ଟ ଜନତା, ଏମିତିରେ ବିଜେପି ଫାଇଦା ନେବା ପାଇଁ ପ୍ରସ୍ତୁତ। ତେଣୁ ସୁକିନ୍ଦାର ନିର୍ବାଚନ ଏଥର ରୋଚକ ହେବ ନିଶ୍ଚୟ। ସୁକିନ୍ଦାରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ସନ୍ତୋଷ ମଲ୍ଲିକ, ପରମେଶ୍ୱର ବେଉରିଆ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।